Hi friends, myself Shibu. Like Shibu ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମୁଁ ଜଣାଇବାକୁ ଯାଉଛି, ଯେଉଁ ଭାଇମାନେ ପାଠ ପଢ଼ୁନାହାନ୍ତି, ସେମାନେ କ'ଣ କଲେ ସେମାନଙ୍କର ଜୀବନ ପଥ ସୁଖମୟ ହେବ। ଧରନ୍ତୁ ମୋ ଭାଇ ଗୋଟେ, କୌଣସି ଗୋଟେ ଭାଇ କିମ୍ବା ସ୍କୁଲକୁ ଯାଉଥିବା ଗୋଟେ ପିଲା ଭଲ ପାଠ ପଢ଼ୁନି, ଆଉ ଗୋଟେ ପିଲା ବହୁତ ଭଲ ପାଠ ପଢ଼ୁଛି। ଭଲ ପାଠ ପଢ଼ୁଥିବା ପିଲାଟି ତ ନିଶ୍ଚିତ ଭାବରେ ଭଲ ଚାକିରି କରିବେ, ସରକାରୀ ଚାକିରି, ଡକ୍ଟର, ଇଞ୍ଜିନିୟର, ଓକିଲ, anything, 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 something, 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 କେତେ କିଛି ଅଛି ସରକାରୀ ଚାକିରି। ଯଦି ଯେଉଁ ଭାଇମାନେ ଚାକିରି କିଛି କରିପାରିବେ ନାହିଁ, ପାଠ ପଢ଼ି ପାରୁନାହାନ୍ତି, ସେମାନେ କ'ଣ କରିବେ? ସେମାନେ ତ ଏମିତି ଗାଁରେ ବୁଲିବେ କି ନ? ନିଶ୍ଚିତ ଭାଇ, ସେ ଭାଇ କିଛି ତ ଇନକମ୍ କରିବା ପାଇଁ ଚାହୁଁଥିବେ ସିଏ। ଧରି ନିଅନ୍ତୁ ଗୋଟେ ଭାଇ ଜଣେ ପାଠ ପଢ଼ି ଚାଲେ, ସେମାନେ ମ୍ୟାକ୍ସିମମ୍ ଗ୍ରାଜୁଏସନ୍ ପାଠ ପଢ଼ିଲେ କିମ୍ବା +2 ପଢ଼ିଛନ୍ତି କିମ୍ବା 10th class ପାଠ ପଢ଼ିଛନ୍ତି, ସେମିତି କିଛି ନାହିଁ, ପଢ଼ିଛନ୍ତି। ତାପରେ କିଛି ବି କରୁନାହାନ୍ତି, ଖାଲି ବୁଲୁଛନ୍ତି, କ୍ୟାରମ୍ ଖେଳୁଛନ୍ତି, କେଠି ଭଲି ଖେଳୁଛନ୍ତି, 4ଟା ବାଜିଲେ କ୍ରିକେଟ୍ ଖେଳୁଛନ୍ତି। ଆଉ ଏଇଭଳିଆ ଦିନ ତାଙ୍କର ଚାଲିଛି, ଦିନ ପରେ ଦିନ, ରାତି ପରେ ରାତି। ଯେତେବେଳେ ସାଙ୍ଗମାନେ କହିଲେ, ଯେତେବେଳେ ସାଙ୍ଗ ଆଉ ଚାଲ ଯିବା ଆଉ ସେ କଲେଜକୁ, ଆଉ କଲେଜରେ ଟିକେ କାମ ଆମ ଅଛି ମୋର, ଆଉ ତୁ ବି ଯିବୁ ସାଙ୍ଗରେ। ହଁ ହଁ ଭାଇ, ଚାଲ ଯିବା। ଚାଲିଗଲେ। କିଛି ତାଙ୍କର ଭାଇ କଲେଜରେ କାମ ନାହିଁ, ତଥାପି ସେମାନେ କଲେଜକୁ ଗଲେ। ଦିନେ ଗଲା ପରେ ହେବିଟ୍ ହେଇଗଲା ଯେ ଭାଇ କଲେଜଟା ଯାଇଥିଲି ଆଉ ଆଜି ବି ଯିବା। ଗଲେ, ଗଲେ, ନିଶ୍ଚିତ ଭାବରେ ସିଏ ଗଲେ। ଏମିତି ଦିନେ 2 ଦିନ ଗଲା ପରେ ପରେ ସିଚୁଏସନ୍ ଏମିତି ହେଇଯିବ। ତାପରେ ବାପାଙ୍କୁ କହିବେ, ବାପା ଆଉ ବାପା ଆଉ ଦେଉନାହାନ୍ତି ଗୋଟେ ଗାଡ଼ି କିଣି ଦେଉନାହାନ୍ତି, ଆଉ ଗାଡ଼ିରେ ଟିକେ ବୁଲିବାକୁ ଯାଇଥାନ୍ତି, ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଉଛି, କେତେ କେତେ ସାଇକେଲ ଚଲେଇବି, ଆଉ କେତେ ଚାଲି ଚାଲି ଯିବି, ଏମିତି କହିବେ। ବାପା କହିବେ, ବାପା ମୋର ବଡ଼ ଛୁଆ ଆଉ ହେଇଗଲାଣି, କିଛି ଭଲ ମନ୍ଦ ଶିଖିଗଲାଣି, ଆଉ କିଛି ଯଦି ସେ କରିବା ପାଇଁ ଚାହୁଁଛି ତାହେଲେ ହଉ ଠିକ୍ ଅଛି, ଚ ବାପା ଆଉ ଗାଡ଼ି କିଣି ଦେଉଛି। ବାପା ଗାଡ଼ି କିଣିଦେବେ। ଗାଡ଼ି କିଣିଦେଲା ପରେ ଡେଲି ତ ଆଉ ସେ କଲେଜ ଆଗଲାରେ ଆଉ 8ଟା 9ଟା ବାଜିଲା ମାନେ ରେଡ଼ି ଭାଇ କଲେଜ ଯିବେ। ପୁରା କଲେଜ ଆଗରେ ଛିଡ଼ା, ପାଠ ନାହିଁ, ସାଠ ନାହିଁ, କିଛି ନାହିଁ, କିଛି କଲେଜରେ କିଛି ବି କାମ ନାହିଁ, ସେ କଲେଜ ଆଗରେ ଛିଡ଼ା। କଲେଜ ସରିଲା, ଆସିଲେ ଘରକୁ, ଦିନ ସାରା ଗଲା କିଛି। ସନ୍ଧ୍ୟାବେଳକୁ ଗଲେ, କ୍ରିକେଟ୍ ଖେଳିଲେ, ଆସିଲେ, ସନ୍ଧ୍ୟା ହେଇଗଲା, ଟିକେ ଇଣ୍ଟରନେଟ୍ଟା ଚଲେଇଦେଲେ, ୟୁଟ୍ୟୁବ୍ ଟିକେ ଦେଖିଦେଲେ, ସକାଳ ହେଇଗଲା, ଆଉ ଥରେ ସେଇ ଦିନ ଚାଲିଲା କାମ। ଏମିତି ଭାଇ ଧନ୍ଦା ଛାଡ଼ ଭାଇ, କିଛି ଇନକମ୍ କରିବା ପାଇଁ ମାଇଣ୍ଡକୁ ଭାବ, ମାଇଣ୍ଡରେ ଥରେ ଟେନସନ୍ ନିଅ, ଭାଇ ମୁଁ କିଛି ଇନକମ୍ କରିବା ପାଇଁ ଚାହୁଁଛି। ତାପରେ କିଛି ବି ଭାବ, କିଛି ଇନକମ୍ କର। ତାପରେ କିଛି ବି ଭାବିକି ଯଦି ଆପଣ ଇନକମ୍ କରିବା ପାଇଁ ଚେଷ୍ଟା କରିବେ, କୌଣସି ଗୋଟେ ବିଜନେସ୍ କରିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣ କରିପାରିବେ, ସକ୍ସେସଫୁଲି ହେଇପାରିବେ। ଦୁନିଆରେ ଭାଇ ପାଠ ପଢ଼ିନି ମୁଁ, ବେଶୀ ପାଠ ପଢ଼ିନି, କିଛି କରିପାରୁନି, ସେଥିପାଇଁ ସେମିତି କିଛି ନାହିଁ ଭାଇ। ଯଦି ଆପଣଙ୍କ ଭିତରେ ହନର୍ ଥିବ, ପାୱାର ଥିବ, କିଛି କରି ଦେଖେଇବାର, କମ୍ ଷ୍ଟାର୍ ହେବା ପାଇଁ ଗୋଟେ କିଛି ଆଗ୍ରହ ଥିବ, ତ ନିଶ୍ଚିତ ଭାବରେ ଆପଣ କରିପାରିବେ, ନୋ ପ୍ରୋବ୍ଲେମ୍। ଦେଶ ଏବଂ ଜାତି, ଗାଁ ଲୋକ କ'ଣ କହିବେ, ଇଏ କ'ଣ କହିବ, ସିଏ କ'ଣ କହିବ, ଇଏ କ'ଣ କହିବ, ସିଏ କେମିତି କହିବ, ସେ କିଛି ଭାବିବାର ନାହିଁ ଭାଇ। ତୁମେ ଯାହା କୌଣସି ହଉ ଗୋଟେ କାମ କର, କିଛି ବି ଏନିଥିଙ୍ଗ କିଛି କାମ କରିକି ଆପଣ ଧରି ନିଅନ୍ତୁ କିଛି ବି କାମ କରିବି, ମାନେ କ'ଣ କାମ କରିବି? ଧରନ୍ତୁ ଭାଇ ତୁମେ ସକାଳୁ ଉଠିକିନା କଲେଜ ଯାଉଛ, କଲେଜରେ ତ ଆପଣଙ୍କର କିଛି କାମ ନାହିଁ, 9 ଓ କ୍ଲକ୍ ଯାଉଛନ୍ତି କଲେଜ, କଲେଜକୁ ଗଲେ ଆସିଲେ କେତେବେଳକୁ? 1 ବେଳକୁ ଆସିଲେ, ଖାଇଦେଇକି ରେଷ୍ଟ ନେଲେ, ଆଉ 4ଟା ବେଳକୁ ଗଲେ ଭଲି ଖେଳିବା, କ୍ରିକେଟ୍ ଖେଳିବା କିମ୍ବା କ୍ୟାରମ୍ ଖେଳିବା ପାଇଁ ଗଲେ। ସେ ସିଚୁଏସନ୍ ଯଦି ଆପଣ ସେମିତି ଯଦି ରୁଲ୍ ନ କରିକିନା ଗୋଟେ ପାନ ଦୋକାନ କରିକିନା, ଛୋଟ ଗୋଟେ ପାନ ଦୋକାନଟା କରିକିନା ଆପଣ 9ଟା ବେଳକୁ ଗଲେ, 9ଟା ବେଳକୁ ଯାଇକିନା ପାନ ଫାନ ମାରିଲେ, ପାନ ବେଚିଲେ, ବିସ୍କୁଟ୍ ଫିସ୍କୁଟ୍ ବିକିଲେ, ବିକିଲା ପରେ ଚାଲି ଆସିଲେ ଆପଣ ଘରକୁ, 1 ବେଳକୁ ଆସିଲେ, ଆରାମସେ ଖାଇଲେ, ଗଲେ ଆଉ ଥରେ ସନ୍ଧ୍ୟାବେଳକୁ ଟିକେ ବିକିକିରି ଦୋକାନଟା ଖୋଲିକିନା ଆପଣ କିଛି ସମୟ ପରେ 8ଟା 9ଟା ବେଳକୁ ଘରକୁ ପଳେଇ ଆସିଲେ, କିଛି ତ ଆପଣ ଆର୍ନିଂ କରିବେ ନା ଭାଇ। କିଛି ମାଇଣ୍ଡରେ ଭାବ। ଏମିତି ବହୁତ ପ୍ରକାର ବିଜନେସ୍ ଅଛି, ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଜଣେଇବି। ତା ପୂର୍ବରୁ ଆପଣ ଯଦି ଆପଣ ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଥିବେ, ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ।